ଜୟ ଜଗନ୍ନାଥ ସାଙ୍ଗମାନେ, ତ ଭିଡ଼ିଓଟିକୁ ଦେଖନ୍ତୁ। ସେ ଲୋକ ଶୋଇଛି, ତାଙ୍କ ସାଇଡ଼ରେ ପାରାନର୍ମାଲ୍ ଆକ୍ଟିଭିଟି କେମିତି ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଦେଖିଲେ ଫାଷ୍ଟ କେମିତି କବାଟ ଖୋଲିଲା, ତାପରେ ଚେୟାର ପଡ଼ିଲା। ତ ମୋର ଏଠି ଫାଟିଗଲାଣି ଭିଡ଼ିଓ ଦେଖିକି। ତ ଆପଣଙ୍କର ଫାଟୁଛି କି? ଯଦି ଆପଣଙ୍କର ବି ଫାଟୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା, ଆଗକୁ କ'ଣ କ'ଣ ଘଟୁଛି। ସବୁ ଭୂତ ଆପଣ ଦେଖିତେ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।